ସଂଗ୍ରାମୀ ଦେବେନ୍ଦ୍ର ପ୍ରସାଦ ଦାସ ଆଉ ଆମ ଗହଣରେ ନାହାନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପ୍ରଚାରକ ଦେବେନ୍ଦ୍ର ପ୍ରସାଦ ଦାସ 81 ବର୍ଷ ବୟସରେ ଗତକାଲି ବୁଧବାର ରାତି 11:33 ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଆଜୀବନ ଅବିବାହିତା ରହି ସମାଜସେବା କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଥିଲେ। ପ୍ରଥମେ ସେ ରେଭେନ୍ସା କଲେଜରୁ ଭୂତତ୍ତ୍ୱ ବିଜ୍ଞାନରେ MScରେ ଉତ୍ତୀର୍ଣ୍ଣ ହେବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇ 4 ବର୍ଷ ତାଲିମ ପ୍ରାପ୍ତ ପରେ ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତିରେ ଯୋଗ ଦେଇ ଓଡ଼ିଶାରେ ପ୍ରଚାର କରିବା, ଢେଙ୍କାନାଳ କଳିଙ୍ଗ ସୂତାକଳ ରାଜ୍ୟ ସରକାର ବିକ୍ରି କରିଦେଉଥିବା ବେଳେ ଆନ୍ଦୋଳନ ମାଧ୍ୟମରେ ତାକୁ ବନ୍ଦ କରିବା, 1975 ମସିହା ଜରୁରୀକାଳୀନ ପରିସ୍ଥିତିରେ ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟଙ୍କ ସହିତ 21 ମାସ କାରାବରଣ କରିବା, କାରାରୁ ଫେରିବା ପରେ ବିଜେପିରେ ଯୋଗ ଦେବା, ବଙ୍ଗଳାରୁ ଆସୁଥିବା ଅମୃତ ବଜାର ଦୈନିକ ଖବରକାଗଜକୁ ଓଡ଼ିଶାରେ ବିକ୍ରି କରେଇ ନ ଦେବା ପାଇଁ ଆନ୍ଦୋଳନ କରିବା ସହିତ ଅନେକ କାର୍ଯ୍ୟରେ ସେ ନିଜକୁ ସାମିଲ କରି ଆମ ସମାଜ ପାଇଁ ଏକ ଅନନ୍ୟ ବ୍ୟକ୍ତିତ୍ୱ ଭାବେ ନାଁ କରିଥିଲେ।